ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆସିଥିଲି ଭୁବନେଶ୍ୱର କିଛି କାମରେ। ଆଜି ଟ୍ରେନ୍ ଟିକେ ଲେଟ୍ ଥିଲା ଯେହେତୁ ମୁଁ ଟ୍ରେନ୍ର ୱେଟ୍ କରିଥିଲି। ଆଉ ଏଇ ମଉସା ଜଣକ ଆସିକି କହିଲେ, "ଝିଅ, ମୁଁ ଟଏଲେଟ୍ ଯାଇଥିଲି ଆଉ ପ୍ୟାଣ୍ଟ ପକେଟ୍ରୁ କାଳେ ପର୍ସଟା ଗଳି ପଡ଼ିବ ବୋଲି ମୁଁ ବ୍ୟାଗ୍ରେ ରଖିଦେଇକି ଯାଇଥିଲି। କିଏ ବୋଧେ ମାର୍କ କରିଛି। ଆସିଲା ବେଳକୁ ଆଉ ମୋ ପର୍ସ ନାହିଁ।" ଆଉ ମଉସା ମୋବାଇଲ ବ୍ୟବହାର କରନ୍ତିନି। ତାପରେ ସିଏ ଟିକେଟ୍ ବି କରିନଥିଲେ। ଏବେ ଯିବେ କେମିତି? ସେ ବହୁତ ନର୍ଭସ୍ ଦେଖାଯାଉଥିଲେ। ଆଉ ସାଙ୍ଗମାନେ, ମୁଁ ଭିଡ଼ିଓଟି ବନେଇବାର କାରଣ ଯେ ଆପଣମାନେ ଜାଣିଥିବେ, ଭୁବନେଶ୍ୱର ପ୍ଲାଟଫର୍ମ ଏବେ ନୂଆ କାମ ଚାଲିଛି, ତ ସେଠି ବହୁତ ପରିମାଣରେ ଚୋରି ହେଉଛି। ଆପଣମାନେ ଯଦି ଆସୁଛନ୍ତି, ନିଜ ଜିନିଷ ନିଜ ଦାୟିତ୍ୱରେ ରଖନ୍ତୁ। ମୁହଁ ବୁଲିବା ମାତ୍ରେ ଚୋରି ହେଉଛି। ତିନିଟା ଖଣ୍ଡେ ଆଜି ଦେଖିଲି ଚୋରି ହେଇଛି। ଆଉ ମାନେ ନେଉଛନ୍ତି ବ୍ୟାଗ୍, ଦେଖୁଛନ୍ତି ଯଦି କାଗଜପତ୍ର, ସାର୍ଟିଫିକେଟ୍ ଯାହାର ଅଛି, ସେ ଫୋପାଡ଼ି ଦେଇକି ଯାଉଛନ୍ତି। ମାନେ ଏମିତି ଚୋରି ହେଉଛି। ଆଉ ଏ ମଉସା ଜଣକ ମାନେ ଦେଖନ୍ତୁ, ତାଙ୍କର ଡକୁମେଣ୍ଟ ଗଲା, ପଇସା ଗଲା। ସେ ମାନେ ଫୋନ୍ ବି ୟୁଜ୍ କରନ୍ତିନି। ଆଜିକା ଡେଟ୍ରେ କାହାକୁ କହିଲେ ବି କେହି ବିଶ୍ୱାସ ଯିବେନି, ନାଇଁ, ଇଏ ଏମିତି ଅସୁବିଧାରେ ପଡ଼ିଥିବେ ବୋଲି। ମୁଁ ବି 5-10 ମିନିଟ୍ ଭାବିଲି, ତାପରେ ଗଲି, ଟିକେଟ୍ କରିଦେଲି। ମୋ ସମ୍ଭବ ଅନୁସାରେ ମୁଁ ଯେତିକି ମଉସାଙ୍କୁ ସାହାଯ୍ୟ କରିବା କଥା କରିଦେଲି। "ମଉସା, ଆପଣ ଆରାମସେ ପହଞ୍ଚିଯିବେ ନା?" "ହଁ।" ତ ଦେଖନ୍ତୁ, ମଉସାଙ୍କୁ ଯେତେବେଳେ ବି କିଛି ପଇସା ତାଙ୍କୁ ଦେଲି, ସେ ସାଙ୍ଗେ ସାଙ୍ଗେ କହିଲେ, "ଝିଅ, ଫେରେଇବି କେମିତି?" ମୁଁ କହିଲି, "ନାଇଁ ମଉସା, ଆପଣଙ୍କର ହେଲ୍ପ ହେଇଗଲା, ମୁଁ ସେଇଟା ପାଇଲି।" ତ ଆପଣମାନେ ଯଦି ଆସୁଛନ୍ତି ପ୍ଲାଟଫର୍ମ, ଟିକେ ଦେଖିକି ଆସିବେ, ନିଜ ଦାୟିତ୍ୱରେ ଜିନିଷ ରଖିବେ ଆଉ।